ଭିଜିଲାନ୍ସ ଜାଲରେ ପାଲହଡ଼ା ବି ଓ ଜେଇ ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଭୁବନେଶ୍ୱର ଅନୁଗୁଳ ପୁରୀର ନଅ ସ୍ଥାନରେ ଚଢ଼ାଉ ପ୍ରସନ୍ନ ପାଣିଙ୍କ ସମ୍ପତ୍ତି ଆକଳନରେ ଲାଗିଛି ଭିଜିଲାନ୍ସ ରାଜଧାନୀରେ ଖଣ୍ଡାଧାରୀ ଦୁର୍ବୃତ୍ତଙ୍କ ଆତଙ୍କ ରାଜ ଅଟୋ ସୋରୁମ୍ ସିକ୍ୟୁରିଟି ଗାର୍ଡକୁ ମାରଣାନ୍ତକ ଆକ୍ରମଣ ଲୁଟ୍ ଉଦ୍ଦେଶ୍ୟରେ ଯାଇ ଗାର୍ଡକୁ କଲେ ଲହୁ ଲୁହାଣ ସିସିଟିଭିରେ ଆକ୍ରମଣର ଦୃଶ୍ୟ କଏ ତଦନ୍ତ ଜାରି ଆଜିଠୁ ଶିମିଳିପାଳରେ ବାଘ ଗଣନା ଆରମ୍ଭ ତିନୋଟି ପର୍ଯ୍ୟାୟରେ ହେବ ଗଣନା କାର୍ଯ୍ୟ ଏହି କାର୍ଯ୍ୟରେ 500 ବନ କର୍ମଚାରୀ ନିୟୋଜିତ ଜାନୁଆରୀ ପର୍ଯ୍ୟନ୍ତ ଚାଲିବ ବାଘ କାଉଣ୍ଟିଂ ଏବଂ ଗାଜା ହସ୍ପିଟାଲ ଏୟାର ଷ୍ଟ୍ରାଇକ୍ରେ 500 ମୃତ ଇସ୍ରାଏଲ ଆକ୍ରମଣ କରିନଥିବା କହିଲେ ନେତାନ୍ୟାହୁ ଯୁଦ୍ଧଭୂମିକୁ ଗସ୍ତ କରୁଛନ୍ତି ଆମେରିକା ରାଷ୍ଟ୍ରପତି ସେପଟେ ସାଉଦିରେ ବସିବ ମୁସଲିମ ରାଷ୍ଟ୍ରସମୂହର ବୈଠକ